ଜୟ ଜଗନ୍ନାଥ। ସକାଳୁ ଉଠି ନିଜର କାମ ସାରି ସାରିଲା ପରେ, ଠାକୁର ପୂଜା କରିସାରି ମୁଁ ବାହାରି ପଡିଲି କଲେଜ। ଆଜ୍ଞା ହଁ, କଲେଜ ପୁଣି ଦିନ 1 ବେଳେ। ଏ ଖରାରେ ତ ମୋ ହାଲ ପୁରା ବେହାଲ ହେଇଯାଇଥିଲା। କିନ୍ତୁ ମୋ ଭାଇମାନଙ୍କୁ ଦେଖନ୍ତୁ, କେମିତି ଗାଈ ବାଛୁରୀଙ୍କ ଭଳିଆ ବାହାରେ ବୁଲୁଛନ୍ତି। ଯେହେତୁ ମୋର ନବରାତ୍ରି ଚାଲିଛି, ମୁଁ ବାହାରେ କିଛି ଖାଇବିନି। କିନ୍ତୁ ମୋ ସାଙ୍ଗମାନେ ମତେ ଦେଖେଇ ଦେଖେଇ ବ୍ରେଡ ଜାମ୍ ଖାଉଛନ୍ତି। ତ ଲାଷ୍ଟ କ୍ଲାସ ଆମର ଥିଲା ଆମ ଏଚଓଡିଙ୍କ କ୍ଲାସ। ତ ଏଚଓଡିଙ୍କ କ୍ଲାସ ସାରି ସାରିଲା ପରେ ମୁଁ ଆସିଥିଲି ଖୁସି ଖୁସିରେ ଘରକୁ। ତ ଘରେ ଆସି ରେଷ୍ଟ ନେଇ ସାରିଲା ପରେ ଭାବିଲି, କଣ କରିବି? ଚାଲ, ଆଜି କମ୍ପ୍ୟୁଟରରେ କିଛି ଗୋଟେ ପେଣ୍ଟ ବନେଇଦବା। ଆଉ କମ୍ପ୍ୟୁଟର ଖୋଲୁ ଖୋଲୁ ଆମ କୁଳଙ୍ଗାର, ସରି ସରି, ଆମ ଘରର କୁଳମଣିଙ୍କ ଫଟୋ ଥିଲା। ତ ତାଙ୍କ କମ୍ପ୍ୟୁଟରରେ ଆମ୍ଭେ ଆଜି ଭାବିଲୁ କିଛି ପର୍ବତର ଅଙ୍କନ କରିବୁ ବୋଲି। ତ ପର୍ବତ ଅଙ୍କନ କରିସାରିଲା ପରେ ଜାକୁଲି ସହିତ ଖେଳି ଦେଇଥିଲି। ଦେଖୁନାହାନ୍ତି କେମିତି ହଉଛି ଏ ପିଲା। ଯେହେତୁ ନବରାତ୍ରିରେ ଅନ୍ନ ରାତିରେ ଖାଆନ୍ତିନି, ସେଥିପାଇଁ ମୁଁ ରାତିରେ ଆଜି ସିମେଇ ଖାଇ ଦେଇଥିଲି। ତାପରେ କିଛି ଯେହେତୁ ଲେଖା ଲେଖି ଥିଲା, ତାକୁ ବି ସାରି ଦେଇଥିଲି। ତାପରେ ମୁଁ ଚାଲିଲି ମୋ ପୁଅକୁ ଶୋଇବାକୁ। ତ ମୋ ପୁଅକୁ ଶୋଇ ସାରିଲା ପରେ ଏବେ ଚାଲିଲି ମୁଁ ଶୋଇବାକୁ।